ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଜୁଲାଇ 1ରୁ ଖୋଲିବ ସମସ୍ତ ସ୍କୁଲ ଆଉ କଲେଜ। କରୋନା ମହାମାରୀର ଦ୍ୱିତୀୟ ଲହରର ପ୍ରକୋପ କମିବା ପରେ ଏଥର ସରକାର ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନକୁ ହଟେଇ ନିଶ୍ଚିତ ଭାବରେ ଚେଷ୍ଟା କରିଛନ୍ତି ଜୁଲାଇ 1ରୁ ସ୍କୁଲ ଆଉ କଲେଜ ଖୋଲିବା ପାଇଁ। କାହିଁକି ନା କ୍ୟାବିନେଟ୍ର ସମସ୍ତ ବିଭାଗର ଅଧିକାରୀଙ୍କୁ ରାଜ୍ୟରେ ଲକଡାଉନ ସମୟରେ ଲଗାଯାଇଥିବା ସମସ୍ତ କଟକଣାକୁ ହଟେଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସରକାରଙ୍କ ନିର୍ଦ୍ଦେଶ ଆଧାରରେ ଏବେ ଜୁଲାଇ 1ରୁ ସ୍କୁଲରେ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ଜୁଲାଇ 1ରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ତେଲେଙ୍ଗାନା ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଯେମିତି ଛାତ୍ରଛାତ୍ରୀ ବିନା ଭୟରେ ବିଦ୍ୟାଳୟ ଆସିପାରିବେ ତାହାର ବନ୍ଦୋବସ୍ତ କରିବାକୁ କୁହାଯାଇଛି। ଶିକ୍ଷାନୁଷ୍ଠାନ ପୁଣି ଥରେ ଖୋଲିବା ସହ ଛାତ୍ରଛାତ୍ରୀଙ୍କ ବାଧ୍ୟତାମୂଳକ ଉପସ୍ଥିତି, ଅନ୍ଲାଇନ୍ ପାଠପଢ଼ା ଓ ଅନ୍ୟ ସମ୍ବନ୍ଧିତ ପ୍ରସଙ୍ଗରେ ଗାଇଡ୍ଲାଇନ୍ ଶୀଘ୍ର ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ନିଜ ସାମାଜିକ ଗଣମାଧ୍ୟମ ଟ୍ୱିଟର ଜରିଆରେ ସୂଚନା ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଆଧାରରେ ରାଜ୍ୟରୁ ଲକଡାଉନ୍ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ପଜିଟିଭ୍ ହାର ବହୁତ ହ୍ରାସ ଘଟିଛି, ଏହି କାରଣରୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ଭାବରେ ବହୁତ ଭଲ କଥା କହିପାରିବା, କାରଣ ତେଲେଙ୍ଗାନା ସରକାର ରାଜ୍ୟରୁ ତାଙ୍କର ସମ୍ପୂର୍ଣ୍ଣ ଲକଡାଉନ୍ ହଟାଇ ଦେଇଛନ୍ତି ଆଉ ସ୍କୁଲ ଆଉ କଲେଜକୁ ଖୋଲିବାକୁ ଅନୁମତି ଦିଆଯାଇଛି। ଯେଉଁ ପିଲାମାନେ ନ ଆସିବେ କି ପାଠ ପଢ଼ିବାକୁ ଡରିବେ କିଛି, ତା ନିଶ୍ଚିତ ଭାବରେ ଆପ୍ରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାନେ ଯେଉଁ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ କେମିତି ଆସିବେ ଓ ଅନ୍ଲାଇନ୍ ଯେଉଁ ଉପସ୍ଥାପନା ବାଧ୍ୟତାମୂଳକ କରାଯାଇଛି, ତା ସହିତ ଅଲଗା କିଛି ମଧ୍ୟ ଷ୍ଟ୍ରିକ୍ଟ କରାଯାଇଛି ନିଶ୍ଚିତ ଭାବରେ, କାରଣ ବହୁତ ଦିନ ହେଲାଣି ସ୍କୁଲ କଲେଜ ବନ୍ଦ ଅଛି। ନିଶ୍ଚିତ ଭାବରେ ସରକାର ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି ଜୁଲାଇ 1ରୁ ଯେଉଁ ଖୋଲିବେ ଲକଡାଉନ୍, ଖୋଲା ତ ଅଲରେଡ଼ି ସରିଛି, ସେଥିପାଇଁ ସ୍କୁଲ କଲେଜରେ ପାଠପଢ଼ା ଷ୍ଟାର୍ଟ କରିବେ ବୋଲି, ଆରମ୍ଭ କରାଯିବ ବୋଲି ସରକାର କହିଛନ୍ତି। ଆଉ ରହିଲା ଆମ ଓଡ଼ିଶା କଥା କହିବା, ଏପର୍ଯ୍ୟନ୍ତ ଓଡ଼ିଶାର ଯେହେତୁ ଲକଡାଉନ୍ ରହିଛି ଆଉ ବହୁତ ଜିଲ୍ଲାରେ ଆମେ କହିପାରିବା ବର୍ତ୍ତମାନ ପଜିଟିଭ୍ ହାର ବହୁତ ଅଧିକା ରହିଛି, ସେଥିପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଯେହେତୁ ତେଲେଙ୍ଗାନା ସରକାର ନେଇସାରିଲେଣି, ଆଶା କରାଯାଉଛି ବହୁତ ଶୀଘ୍ର ଗୋଟେ ଗୋଟେ ରାଜ୍ୟରେ ଧୀରେ ଧୀରେ ସ୍କୁଲ କଲେଜ ଖୋଲିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।